ନୂଆପଡ଼ାରେ ସ୍କୁଲ ଉପକରଣ ଯୋଗାଣରେ ବଡ଼ ଦୁର୍ନୀତି। କେନ୍ଦ୍ରର ଏଫଏଲଏନ ଯୋଜନାରେ ଆସିଥିବା 4.5 କୋଟି ଟଙ୍କା ଦେଲେ ଲୁଟି। ଇଏ ଯେନ୍ ଏଫଏଲଏନ ମିଶନରେ 4.2 କୋଟି ଟଙ୍କା ଯେଉଁ ଘୋଟାଲା ହୋଇଛି, ସେ ଘୋଟାଲା କେବେ ପର୍ଦ୍ଦାଫାସ ହେବା। ନିମ୍ନମାନର ଉପକରଣ ଯୋଗାଇ ଉଠାଇ ନେଲେ ମୋଟା ଅଙ୍କର ବିଲ। ଇଞ୍ଜିନିୟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାରେ ଆଦିବାସୀ ମେଳି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ବିଦ୍ୟାଳୟକୁ ମିଳିଛି ଟେବୁଲ, ବହି, ଆର୍କ, ପଙ୍ଖା ଓ ଦରି ଭଳି ବହୁ ଉପକରଣ। କେନ୍ଦ୍ର ସରକାରଙ୍କ ଏଫଏଲଏନ ଯୋଜନାରେ ଏହି ଉପକରଣ ଜିଲ୍ଲାର ସମସ୍ତ ସ୍କୁଲକୁ ଯୋଗାଇବା ପାଇଁ ମଞ୍ଜୁର ହୋଇଥିଲା 4.5 କୋଟି ଟଙ୍କା। ହେଲେ ନିମ୍ନମାନର ଉପକରଣ ଯୋଗାଇ କୋଟି କୋଟି ଟଙ୍କା ହଡପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଉପକରଣ ଯୋଗାଇବା ଦାୟିତ୍ୱରେ ଥିବା ଇଞ୍ଜିନିୟର ବାସୁଦେବ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ହେଲେ ଜିଲ୍ଲା ପ୍ରଶାସନର ଏନେଇ ଉଦାସୀନତା କ୍ଷୁବ୍ଧ କରିଛି ସାମାଜିକ କର୍ମୀଙ୍କୁ। ଅଭିଯୋଗର ତଦନ୍ତ ସହ ଯନ୍ତ୍ରୀ ବାସୁଦେବ ପଣ୍ଡାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଗରିବ ସେନା ଓ ଆଦିବାସୀ କଲ୍ୟାଣ ମହାସଂଘ। ଯେଉଁମାନେ ଦୋଷୀ ସାବ୍ୟସ୍ତ ଅଛନ୍, କି ବାସୁଦେବ ପଣ୍ଡା ଯେ ନିଜେ ସେ ଜଣେ ଜୁନିୟର ଇଞ୍ଜିନିୟର, ଡିପ୍ଲୋମାଧାରୀ ଇଞ୍ଜିନିୟର, ଏବଂ ସେ ଆସିଷ୍ଟାଣ୍ଟର ଇଞ୍ଜିନିୟରର ଭୂମିକା କେନ୍ତା କରି ଗ୍ରହଣ କଲା, ସେ ଚେକ୍ ମେଜରମେଣ୍ଟ କେନ୍ତା କରି କଲା, କେନ୍ତା କରି ସେ ମେଟେରିଆଲ ସପ୍ଲାଏ ହେଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ କିମ୍ବା କୌଣସି କମିଟି ଗଠନ ହୋଇନାହିଁ ତଦାରଖ ପାଇଁ। ଇଏ ଯେନ୍ ଏଫଏଲଏନ ମିଶନରେ 4.2 କୋଟି ଟଙ୍କା ଯେଉଁ ଘୋଟାଲା ହୋଇଛି, ସେ ଘୋଟାଲା କେବେ ପର୍ଦ୍ଦାଫାସ ହେବା। ଆମେ ଫିଲ୍ଡ ଭିଜିଟ୍ ବି କରିଥିଲୁ, ଆମେ ଯାଇକରି ଦେଖିଛୁ କେନ୍ ଜାଗାରେ ଏଇମାନେ 2ଟା ଦରି ଦେଇଛନ୍, ଟେବୁଲ 2ଟା ଦେଇଛନ୍, 135,000 ବିଲ୍ କରାହେଇଛେ, କେନ୍ ଜାଗାରେ 165,000 କରାହେଇଛେ, କେନ୍ ଜାଗାରେ 2 ଲକ୍ଷର ବିଲ୍ କରାହେଇଛେ। ଇ ଟାଇପ୍ର ଦୁର୍ନୀତି ଇ ଟାଇପ୍ର ହେଇଛେ। ଆର୍ ଯିଏ ବି ଦୋଷୀ ଅଛନ୍, ସେ DO କମ୍ DPC ହଉ ୟା ତାଙ୍କର ଉପରେ, ଆଉ ଯିଏ ବି ଅଛନ୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାସୁଦେବ ପଣ୍ଡା ନିଜେ ଯନ୍ତ୍ରୀ, ତାଙ୍କ ଆକାଉଣ୍ଟକୁ ଯାଉଛି ଅର୍ଥ, ତଦାରଖ ଦାୟିତ୍ୱ ବି ତାଙ୍କର। ଶିକ୍ଷା ବିଭାଗରେ ଏଭଳି ବିଚିତ୍ର ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରଶାସନ ଜାଣିଶୁଣି ବାସୁଦେବଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ କହିଛନ୍ତି ଏକ କମିଟି ଗଠନ କରାଯାଇ ଅଭିଯୋଗର ତଦନ୍ତ ହେବ। ଜିଲ୍ଲାର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାପାଳଙ୍କୁ ଆଦିବାସୀମାନଙ୍କ ଅତ୍ୟାଚାର, ଶୋଷଣ ଓ ମୌଳିକ ସୁବିଧାକେ ନେଇକରି ଆଜି ଆମେ ଘେରାଉ କରୁଛୁ। ଆଜି ଜିଲ୍ଲାରେ ଦେଖୁନ୍, ଆଦିବାସୀ ନାଁରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି, ଶୋଷଣ, ଅତ୍ୟାଚାର ଅଛି। ଆଜି ଜିଲ୍ଲାରେ ଶିକ୍ଷା ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି, କିଣା ବିକାରେ ଦୁର୍ନୀତି ହେଉଛି। ଶିକ୍ଷା ବିଭାଗରେ ପିଲାଙ୍କର ପାଠ ପଢ଼ିବା ସୁବିଧାରେ ଦୁର୍ନୀତି ଚାଲିଛି। ଆପଣଙ୍କର ଗୋଟେ କମିଟି କରିଛୁ, କମିଟି ଇଜ୍ ହେଡେଡ଼୍ ବାଇ ଦି ADM ଜେନେରାଲ, ତାଙ୍କ ସହିତ ଅନ୍ୟ ଅଫିସରମାନେ ଅଛନ୍ତି, ତାକୁ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋତେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି। ଯଦି ଆପଣଙ୍କର ତଦନ୍ତ ରିପୋର୍ଟରେ ବାହାରେ କିଛି ଅନିୟମିତତା ହେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଦ୍ୟାଳୟ ଶିକ୍ଷାରେ ଗୁଣାତ୍ମକ ମାନ ବୃଦ୍ଧି ସହ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବାକୁ କେନ୍ଦ୍ର ସରକାର କରିଛନ୍ତି ଏଫଏଲଏନ ଯୋଜନା। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ହେଲେ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ଯୋଗୁଁ ଅର୍ଥ ହେଉଛି ବାଟ ମାରଣା। ଏବେ ଅପେକ୍ଷା ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ କମିଟି କ'ଣ ଦେଉଛି ରିପୋର୍ଟ, ଆଉ ଜିଲ୍ଲାପାଳ କ'ଣ ନେବେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।